ଲେଟିଜ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସହଜ ଆଉ ସରଳ ଉପାୟରେ କିପରି ଚିନି ପନିର ବନା ହେଇପାରିବ ତାହା ଆମେ ପ୍ରସ୍ତୁତ କରିବା। 250 ଗ୍ରାମ ପନିର ନେଇଛନ୍ତି, ତାକୁ କ୍ୟୁବ୍ ସାଇଜ୍ର କାଟିକି ରଖିଛନ୍ତି। 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା, 1/2 ଚାମଚ ଜିରା ଗୁଣ୍ଡ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, 1/2 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା, ତାହାକୁ ଭଲ ଭାବରେ ମ୍ୟାରିନେଟ୍ କରିବା। ଗ୍ୟାସ୍ରେ କଡ଼େଇ ଗରମ କରିବା, ତାହା ମଧ୍ୟରେ 1/2 କପ୍ ତେଲ ଗରମ କରିବା। ତେଲ ଗରମ ହୋଇଗଲା ପରେ ପନିର ଗୁଡ଼ାକୁ ତେଲରେ ଛାଣିବା। ତାହା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲେ ଅନ୍ୟ ଏକ ପାତ୍ରକୁ କାଢ଼ିଦେବା। କଡ଼େଇରେ 4 ଚାମଚ ତେଲ ନେବା, ଦୁଇଟା ପିଆଜକୁ କ୍ୟୁବ୍ ସାଇଜ୍ର କାଟିକି ରଖିଛନ୍ତି, ତା ମଧ୍ୟରେ ଆଡ଼୍ କରିବା। ତା ମଧ୍ୟରେ କଟାଯାଇଥିବା କଞ୍ଚା ଲଙ୍କା ପକାଇବା। ଛଣାଯାଇଥିବା ପନିରକୁ ତା ମଧ୍ୟରେ ଆଡ଼୍ କରିବା। ତା ମଧ୍ୟରେ 1/2 ଚାମଚ ଲଙ୍କା ଗୁଣ୍ଡ, 1/2 ଚାମଚ ଜିରା ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା। ତାହାକୁ ଭଲ ଭାବରେ ମିକ୍ସ କରିବା। ହାଫ୍ କପ୍ ଟମାଟୋ ପ୍ୟୁରି ପକାଇବା, ତାହାକୁ ଭଲ ଭାବରେ ମିକ୍ସ କରିବା। ପ୍ରସ୍ତୁତ ହୋଇଗଲା ଆମର ଚିଲି ପନିର। ସହଜ ଆଉ ସରଳ ଉପାୟରେ କିପରି ଚିଲି ପନିର ପ୍ରସ୍ତୁତ ହୁଏ ତାହା ମୁଁ ଆପଣଙ୍କ ଆଗରେ ଆଜି ଦେଖାଇଲି।